ବନ୍ଧୁଗଣ, ଦାନ୍ତର ସମସ୍ୟା ହେବା ଏକ ଏଭଳି ସମସ୍ୟା ଅଟେ ଯାହା ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ସମସ୍ତଙ୍କୁ ହୋଇଥାଏ। ଏପରିକି ଦାନ୍ତକୁ ଯତ୍ନରେ ରଖି ମଧ୍ୟ ଦାନ୍ତର ସମସ୍ୟା ଦେଖାଯାଇଥାଏ। ତେବେ ଦାନ୍ତର ଯନ୍ତ୍ରଣା ବିଭିନ୍ନ ପ୍ରକାର କାରଣ ଯୋଗୁଁ ହୋଇଥାଏ, ଯେପରି ଦାନ୍ତ ନୂଆ ଉଠିବା, ଦାନ୍ତରେ ପୋକ ଲାଗିବା, ଦାନ୍ତରେ କୌଣସି ପ୍ରକାର ସଂକ୍ରମଣ ଆଦି ଅନେକ କାରଣରୁ ଦାନ୍ତର ଗଭୀର ଯନ୍ତ୍ରଣା ହୋଇଥାଏ। ତେବେ ଏହିସବୁ ଦାନ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଆଜି ଏକ ବହୁତ ଭଲ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗ କରି ଆପଣ ନିଜ ଦାନ୍ତକୁ ଯନ୍ତ୍ରଣା ଠାରୁ ଦୂର କରିପାରିବେ। ଏହି ଉପଚାରଟିକୁ ପ୍ରସ୍ତୁତ କରିବା ପାଇଁ ଆପଣ ଏକ ଗ୍ଲାସରେ ସାଧାରଣ ପାଣି ନିଅନ୍ତୁ। ତାପରେ ଦ୍ୱିତୀୟ ସାମଗ୍ରୀ ରୂପେ ଆପଣ ଖଣ୍ଡେ ଫିଟିକିରି ଆଣନ୍ତୁ। ତାପରେ ସେହି ଫିଟିକିରି ଖଣ୍ଡକୁ ନେଇ ଆପଣ ସେହି ରଖିଥିବା ଗ୍ଲାସ ପାଣିରେ ପକାଇ ଦିଅନ୍ତୁ। ତାପରେ ଆପଣ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେହି ଫିଟିକିରିକୁ ପାଣି ଭିତରେ ବୁଡ଼ାଇ ରଖନ୍ତୁ। ତାପରେ ଏହାକୁ ଚାମଚ ସାହାଯ୍ୟରେ ପାଣିରୁ ମଧ୍ୟ ଗୋଳାଇ ଦିଅନ୍ତୁ। ତାପରେ ଧୀରେ ଧୀରେ ପାଣିର ରଙ୍ଗରେ ପରିବର୍ତ୍ତନ ଆସିଯିବ। ଆପଣ ତାପରେ ପାଣି ମଧ୍ୟରୁ ସେହି ଫିଟିକିରିକୁ ଖଣ୍ଡକୁ ବାହାର କରି ଦିଅନ୍ତୁ। ତାପରେ ଆପଣ ସେହି ପାଣିରେ ଦିନକୁ ଅତି କମ୍ରେ 2ଥର ମୁହଁ ଅର୍ଥାତ୍ ପାଟିରେ କୁଳି କରନ୍ତୁ। ସେହି ପାଣିକୁ ପାଟିରେ ରଖି କିଛି ସମୟ ପର୍ଯ୍ୟନ୍ତ କୁଳି କରନ୍ତୁ। ତାପରେ ଏହି ପାଣିକୁ କୁଳି କରିବାର 2ରୁ 3 ଦିନ ମଧ୍ୟରେ ଦାନ୍ତ ଅନେକ ଫରକ ଦେଖିବାକୁ ମିଳିବ। ଏହି ପାଣିକୁ ପାଟିରେ ପୂରାଇ କୁଳି କରିବା ଦ୍ୱାରା ଦାନ୍ତରେ ହେଉଥିବା ଅସହ୍ୟ କଷ୍ଟ ଯନ୍ତ୍ରଣା ପୁରା ଦୂର ହୋଇଯିବ। ଯଦି ଅଧିକ ଯନ୍ତ୍ରଣା ଦାନ୍ତରେ ହୋଇଥାଏ, ତେବେ ମଧ୍ୟ ଆପଣ ଏହି ପାଣିକୁ ଦିନରେ 3ରୁ 4 ଥର କୁଳି କରିବା ପାଇଁ ବ୍ୟବହାର କରିପାରିବେ। ଏହି ପାଣିରେ ବ୍ୟବହାର ଦ୍ୱାରା ଆପଣଙ୍କ ପାଟିର କୌଣସି ପ୍ରକାର ମଧ୍ୟ କ୍ଷତି ପହଞ୍ଚିବ ନାହିଁ। ତ ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।